ସେଇ ଫାଙ୍କାକୁ ଯାଏ ଏଇଠି ଲମ୍ବା ହେଇ ପଡ଼ିବ ରୁହ ବ୍ୟସ୍ତ ହୁଏନି ସେଇ ଝାଟା ପୁରା ଲମ୍ବା ହେଇ କରିକି ପକେଇନି এইটা কোন কুন্ডা କପଡ଼ା ଆଉ তুমি ভিডিও করছো যে সে সেটি ভিডিও করতে রাখি দিত সেটি পুরা ভিডিও করে লম্বা হবে সেই সেটি কেମିତି কোন করছি দেখো ଯୋଉଥିରେ ହେଇଥିଲା ସେଇଟାକୁ ଧୁଆ ହେଇକି ଆଇଲା ନୂଆ ନୂଆ ଆଉ ଯୋଉଟା ହେଇଥିଲା ତାକୁ କଣ ହେଲା କପଡ଼ା ହେଲା କପଡ଼ା ହେଲା ନା ଦୁରୁନ୍ଦିଆ ହେଲା ନା ସେ କପଡ଼ା ସୂତା ହବ ଦଳା ହେଇଯିବ ଛତୁ ଚାଷର ପଦ୍ଧତି ହେଲା ବହୁତ ଦିନ ଜିନିଷ